ଅଗଷ୍ଟ ମାସରେ ସ୍ଥିତି ଅଣାୟତ୍ତ। ଭୁବନେଶ୍ୱର ପାଇଁ ବଢୁଛି ବିପଦ, ଭୟଙ୍କର ରୂପ ଧାରଣ କରୁଛି ଭାଇରସ। ରେଡ୍ ଜୋନ୍ରେ ଥିବା ଗଞ୍ଜାମ ଜିଲ୍ଲା ପରେ ବର୍ତ୍ତମାନ ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲାରୁ ଆସିବାରେ ଲାଗିଛି ସର୍ବବୃହତ ସଂକ୍ରମିତଙ୍କ ସଂଖ୍ୟା। ବିଶେଷ କରି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଗମ୍ଭୀର। ଭୁବନେଶ୍ୱରରେ 3000 ଛୁଇଁବାକୁ ବସିଲାଣି ସଂକ୍ରମିତଙ୍କ ସଂଖ୍ୟା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୁବନେଶ୍ୱର ବସ୍ତି ଅଞ୍ଚଳ ରାଜଧାନୀବାସୀଙ୍କ ଭୟକୁ ଦ୍ୱିଗୁଣିତ କରିଛି। ସରକାରୀ ତଥ୍ୟ କହୁଛି, ରାଜଧାନୀର ପ୍ରାୟ 436 ବସ୍ତିରେ 80,000 ଅଧିକ ପରିବାର ବସବାସ କରନ୍ତି, ଯାହା ଭୁବନେଶ୍ୱର ମୋଟ ଜନସଂଖ୍ୟାର 40% ଅଟେ। ଏହାର ଭିତରେ ରାଜଧାନୀବାସୀଙ୍କ ଲାଗି ଟିକିଏ ଆଶ୍ୱସ୍ତି ଆଣିଛି ସେରୋଲୋଜିକାଲ ସର୍ଭେ ରିପୋର୍ଟ। ରିପୋର୍ଟ କହୁଛି, ଭୁବନେଶ୍ୱରରେ ହାଇ ରିସ୍କ ଗ୍ରୁପ୍ର ସେରୋ ସର୍ଭେ ମଧ୍ୟ ସମାନ କମ୍ୟୁନିଟି ଗ୍ରୁପ୍ ସହ ରହିଛି। ପ୍ରାଥମିକ ପର୍ଯ୍ୟାୟ କୁହାଯାଉଥିବା କମ୍ୟୁନିଟି ସହ ଏହା ସମାନ ଅଛି। 100ରେ 1.4% ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ଜୁନ୍ ମାସରେ ହୋଇଥିବା ସଂକ୍ରମଣକୁ ନେଇ କରାଯାଇଥିବା ପରୀକ୍ଷାରୁ ଏହି ତଥ୍ୟ ସାମ୍ନାକୁ ଆସିଛି ଯେ ଜୁନ୍ ଯେଉଁ ମାସରେ ଆମେ ଯେଉଁ କଲୁ, ଜୁଲାଇ 14ରେ ଯେଉଁ ସିରୋ ସର୍ଭେ କଲୁ, ସେଟା କରେସ୍ପଣ୍ଡ କରେ ଜୁନ୍ ମାସର ଇନଫେକ୍ସନ୍ ଷ୍ଟାଟସ୍କୁ। କାରଣ ମଣିଷ ଦେହରେ ଭାଇରସ୍ ଇନଫେକ୍ଟ କରି ଆଣ୍ଟିବଡ଼ି ଡେଭଲପ୍ କରିବା ପାଇଁ 4 ସପ୍ତାହ ଲାଗିଥାଏ। 4 ସପ୍ତାହ ପରେ ଫୁଲ୍ ଇମ୍ୟୁନିଟିଟା ଡେଭଲପ୍ କରେ। ତେଣୁ ଜୁଲାଇ ମାସରେ ମିଡ୍ ଜୁଲାଇରେ ଯେଉଁ ସିରୋ ସର୍ଭେ ହୋଇଥିଲା, ଦ୍ୟାଟ୍ କରେସ୍ପଣ୍ଡ୍ସ ଟୁ ଦ ଇନଫେକ୍ସନ୍ ଷ୍ଟାଟସ୍ ଅଫ୍ ଜୁନ୍। ସେପଟେ ଜୁଲାଇ ମାସର ସଂକ୍ରମଣକୁ ଜାଣିବା ପାଇଁ ଭୁବନେଶ୍ୱରରେ ଅଗଷ୍ଟ 16ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ସିରୋ ସର୍ଭେ। ଉଭୟ ହାଇ ରିସ୍କ ଓ କମ୍ୟୁନିଟି ଗ୍ରୁପ୍କୁ କରାଯାଇଛି ଟାର୍ଗେଟ୍। ଆମର ଗୋଟେ ପଏଣ୍ଟରେ ଆମେ କରୁନା, ସ୍ନାପସଟ୍ ଗୋଟେ ନେଉନା, ଆମେ ରିପିଟ୍ ସିରୋ ସର୍ଭେ ବା ସିରୋ ସର୍ଭେଲେନ୍ସ ଯେଉଁଟାକୁ କୁହାଯାଏ ତାହା କରାଯିବ। ସେହି ଅନୁସାରେ ଆମର ଭୁବନେଶ୍ୱର ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ହେବ ମିଡ୍ ଅଗଷ୍ଟ ଆରମ୍ଭ ହେବ। ଏବଂ ଏଇ ମିଡ୍ ଅଗଷ୍ଟର ସିରୋ ସର୍ଭେର ମାନେ ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଜୁଲାଇ ମାସର ଯେଉଁ ଇନଫେକ୍ସନ୍ ଷ୍ଟାଟସ୍ ବିଷୟରେ ଜଣାଇବ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36,297 ଥିବାବେଳେ 14,094 କେସ୍ ସକ୍ରିୟ ରହିଛି। ଏବେ ସୁଦ୍ଧା ମହାମାରୀରେ ରାଜ୍ୟରେ 207 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୟ ମହାନ୍ତିଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ।